ନମସ୍କାର ଶୁଭ ସନ୍ଧ୍ୟା, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେ। ଚଳିତ ବର୍ଷ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଆସନ୍ତା 18, 19 ଓ 20 ତାରିଖରେ ଭୁବନେଶ୍ୱରର ଉତ୍କଳ ମଣ୍ଡପଠାରେ ରାଗୋତ୍ସବ 2024ର ଆୟୋଜନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ପ୍ରତଃ ସନ୍ଧ୍ୟା 6:30ରୁ ଆରମ୍ଭ ହେବ ଏବଂ ଏହା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ପ୍ରତ୍ୟେକ ସନ୍ଧ୍ୟାରେ 6ଟି ବିଭିନ୍ନ ସହରରୁ ଆସିଥିବା କଳାକାର 2ଟି ଲେଖାଏଁ ଉପସ୍ଥାପନା ରଖିବେ। ଚଳିତ ବର୍ଷ ରାଗୋତ୍ସବ ଅନ୍ୟ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି 20 ନଭେମ୍ବରରେ ପ୍ରଥମ ତାଜିନ୍ଦର ସିଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏହି ପୁରସ୍କାର ସ୍ୱର୍ଗତ ତାଜିନ୍ଦର ସିଂଙ୍କ ଉପଲକ୍ଷେ ତାଙ୍କର ଭାଇ ସର୍ଦ୍ଦାର ରାଜେନ୍ଦ୍ର ସିଂଙ୍କ ଦ୍ୱାରା ଆରମ୍ଭ କରାଯାଉଛି। ଏହି ବର୍ଷର ପୁରସ୍କାର ରାଶି 60,000 ଟଙ୍କା ରହିଛି। ଚଳିତ ବର୍ଷର ପୁରସ୍କାର ପ୍ରସିଦ୍ଧ ବଂଶୀବାଦକ ଗୁରୁ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ। ପ୍ରଫେସର ମୋହିନୀଙ୍କର 100ରୁ ଉର୍ଦ୍ଧ୍ୱ ଶିଷ୍ୟ ଅଛନ୍ତି। ଆସନ୍ତା 18 ତାରିଖ ସନ୍ଧ୍ୟାରେ ଗ୍ୱାଲିୟରରୁ ଆସିଥିବା ଶ୍ୟାମ ରାସ୍ତୋଗୀଙ୍କ ଦ୍ୱାରା ସୀତାର, ଡକ୍ଟର ଶାରଦା ପ୍ରସନ୍ନ ଦାସଙ୍କ ଦ୍ୱାରା ଭାଓଲିନ୍ ଓ ଡକ୍ଟର ଜବାହର ମିଶ୍ରଙ୍କ ଦ୍ୱାରା ବଂଶୀବାଦ୍ୟ ପରିବେଷଣ କରାଯିବା ସହ ପୁନେର ବିଦୁଷୀ ସାନିଆ ପଟ୍ଟନାୟକଙ୍କ ଦ୍ୱାରା ହିନ୍ଦୁସ୍ତାନ ଭୋକାଲ ପରିବେଷଣ କରାଯିବ। 19 ତାରିଖ ସନ୍ଧ୍ୟାରେ ପୁରୀର କାର୍ତ୍ତିକ ଚନ୍ଦ୍ର ସାହୁ ଓଡ଼ିଶୀ ଭୋକାଲ ଓ ଧରୱାଡ଼ର ପଣ୍ଡିତ କୁମାର ମର୍ଦୁର ହିନ୍ଦୁସ୍ତାନୀ ଭୋକାଲ ପରିବେଷଣ କରିବେ। 20 ତାରିଖ ସନ୍ଧ୍ୟାରେ କୋଲକାତାର ପଣ୍ଡିତ ଗୋବିନ୍ଦ ବୋଷ ଓ ତାଙ୍କ ଗ୍ରୁପ୍ ଦ୍ୱାରା ସୁର ତାଳ ବ୍ରହ୍ମା କାର୍ଯ୍ୟକ୍ରମ ଏବଂ ବିଶ୍ୱଜିତ ମହାରଣାଙ୍କ ଦ୍ୱାରା ହିନ୍ଦୁସ୍ତାନୀ ଭୋକାଲ ପରିବେଷଣ କରାଯିବ। ରାଜେନ୍ଦ୍ର ସିଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2024 ପୁରସ୍କାର 20 ତାରିଖ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମ ମଧ୍ୟରେ ପ୍ରଦାନ କରାଯିବ। ଗୋଟେ ପ୍ରୋଗ୍ରାମ ହୁଏ, ତା ଛଡ଼ା ବର୍ଷରେ 2ଟି ମ୍ୟୁଜିକ୍ ଫେଷ୍ଟିଭାଲ ହୁଏ, 3 ଦିନିଆ ମ୍ୟୁଜିକ୍ ଫେଷ୍ଟିଭାଲ ହୁଏ। ଏହି ମାସରେ ସେମିତି ଆମର କ୍ଲାସିକାଲ ମ୍ୟୁଜିକ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ରହିଛି ଏବଂ ସେହି ବିଷୟରେ ଆପଣଙ୍କୁ ସମସ୍ତ ସୂଚନା ଦେବା ପାଇଁ ଆମେ ନିମନ୍ତ୍ରଣ କରିଛନ୍ତି ଏବଂ ଆପଣ ସମସ୍ତେ ଆସିଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ବର୍ତ୍ତମାନ ଆମର ସାଧାରଣ ସମ୍ପାଦକ ସେ କିରୋଦ ପଟ୍ଟନାୟକଙ୍କୁ ମୁଁ ଦେଉଛି ମାଇକ୍ରୋଫୋନ, ସେ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଆପଣଙ୍କୁ ଅଧିକ ସୂଚନା ଦେବେ। ଧନ୍ୟବାଦ। ନମସ୍କାର। ଯେପରିକି ଆମର ପ୍ରେସିଡେଣ୍ଟ ଆପଣମାନଙ୍କୁ କହିଲେ, ଯେମିତି ଆମର ସଭାପତି ଆପଣମାନଙ୍କୁ କହିଲେ, ଆମର ଏଇ ମାସର 3ଦିନିଆ ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ ମହୋତ୍ସବ ଅନୁଷ୍ଠିତ ହେବ। ଏଇଟା ହେବ 18, 19 ଏବଂ 20 ତାରିଖ ଦିନ। ସ୍ଥାନ ହେଉଛି ଉତ୍କଳ ମଣ୍ଡପ, ଆଉ ସବୁଦିନ ସନ୍ଧ୍ୟା 6:30 ବେଳକୁ ଆରମ୍ଭ ହେବ। ଆରମ୍ଭ ହେବ ଗୋଟିଏ ଯୁଗଳ, ଆପଣ କହିପାରନ୍ତି 3 ଜଣ ଏକା ସାଙ୍ଗରେ ବାଦ୍ୟ ସଙ୍ଗୀତ ପରିବେଷଣ କରିବେ। ତା ଭିତରେ ଅଛନ୍ତି ସୀତାରେ ଶ୍ୟାମ ରାସ୍ତୋଗୀ, ବାୟୋଲିନ୍ ବା ବେହେଲାରେ ଶାରଦା ପ୍ରସନ୍ନ ଦାସ ଏବଂ ବଂଶୀରେ ଜବାହର ମିଶ୍ର। ତାପରେ ଦ୍ୱିତୀୟ କାର୍ଯ୍ୟକ୍ରମରେ ଅଛନ୍ତି ବିଦୁଷୀ ସାନିଆ ପଟ୍ଟନାୟକ, ସେ ଆସୁଛନ୍ତି ପୁଣେରୁ, ସେ ଭୋକାଲ ସଙ୍ଗୀତ ମୌଖିକ ସଙ୍ଗୀତ ପରିବେଷଣ କରିବେ ହିନ୍ଦୁସ୍ତାନୀ ସଙ୍ଗୀତ। ତାପରେ ଅଛନ୍ତି ଦ୍ୱିତୀୟ ଦିନ 19 ତାରିଖ ଦିନ ପ୍ରଥମ କାର୍ଯ୍ୟକ୍ରମ ରହିଛି ଶ୍ରୀ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ଦ୍ୱାରା, ଯିଏକି ପୁରୀରୁ ଆସିବେ, ସେ ଓଡ଼ିଶୀ କଣ୍ଠ ସଙ୍ଗୀତ ପରିବେଷଣ କରିବେ। ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପଣ୍ଡିତ କୁମାର ମର୍ଦୁରଙ୍କ ଦ୍ୱାରା, ସେ ଆସୁଛନ୍ତି ଧାରୱାଡ଼। ଧାରୱାଡ଼ ଗୋଟେ ଏମିତି ଜାଗା ଯୋଉଟା ଆପଣ ବହୁତ ଛୋଟ ଜାଗା, କିନ୍ତୁ ସେଇ ଅଞ୍ଚଳରେ ଆପଣ ବହୁତ ଉଚ୍ଚକୋଟୀର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଲୋକଙ୍କୁ ପାଇବେ। ତାପରେ ଅଛନ୍ତି 20 ତାରିଖ ଦିନ ଆମର ଜଣେ ଯୁବ କଳାକାର ଅଛନ୍ତି, ଯିଏକି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିବେ ଭୁବନେଶ୍ୱରର, ଶ୍ରୀ ବିଶ୍ୱଜିତ ମହାପାତ୍ର। ଏବଂ ତାପରେ ଅଛି
সুপ্ত ব্রহ্মা যেটা গোটিয়ে বাদ্য যন্ত্রর একা সময় বজাইবে আসুচার কলিকতার গোটে গ্রুপ যেটা কি পণ্ডিত গোবিন্দ বোস ডাইরেক্ট করবে 20 তারিখ দিন আমি রাখছু আরো অন্যান্য কার্যক্রম যেটা আমার ওড়িশার বংশী গুরু পণ্ডিত মোহিনী মোহন পটনায়ক যে বিগত 50 বর্ষ হেলা বংশী শিখে আসছি তাঁর 100 রূর্ধ শিক্ষার্থী যে আজ বি জনাশুনা গুরু জনাশুনা স্টেজ পারফরমান্স আপনি জীবনব্যাপী তাঁর সাধনার পাই দিয়া হব অ্যাওয়ার্ড সেই অ্যাওয়ার্ড দেখি সর্দার রাজেন্দ্র সিং যে এটি বসছেন আমার সাথে তাঁর ভাইঙ্কর স্মৃতি এটা দিয়া হচ্ছে রাজেন্দ্র সিং